ବାହାଘର ବେଦୀରେ ଯେତେବେଳେ ପୁଅ ଝିଅ ଦୁଇ ଜଣଙ୍କର ହାତ ଗଣ୍ଠି ପଡ଼େ, ହୁଁ, ଦିଟା ଜୀବନ, ଦିଟା ମନ, ଦିଟା ପ୍ରାଣ, ଦିଟା ଆତ୍ମା ଯେତେବେଳେ ଏକ ହୁଏ, ପୁରୋଧା ମହାଶୟ ସେଇ ସମୟରେ ମନ୍ତ୍ର ପଢ଼ନ୍ତି। କ'ଣ? ଯଥା ରାବଣସ୍ୟ ମନ୍ଦୋଦରୀ ଯଥା, ଯଥା ସୁଗ୍ରୀବସ୍ୟ ତାରା ଯଥା, ଯଥା ନଳସ୍ୟ ଦମୟନ୍ତୀ ଯଥା, ଯଥା ସୌଦାସସ୍ୟ ମଦୟନ୍ତୀ ଯଥା, ଯଥା ରାମସ୍ୟ ସୀତା। ପଢ଼ା ହୁଏ ଆଜ୍ଞା ବିବାହ ବେଦୀରେ। ବିବାହ ବେଦୀରେ ଯେତେବେଳେ ନାଁ ପଢ଼ାଯାଏ, ଯଥା ସୌଦାସସ୍ୟ ମଦୟନ୍ତୀ। ଏ ସୌଦାସ୍ୟ କିଏ ଆଉ ଇଏ ମଦୟନ୍ତୀ କିଏ? ରାଜା ସୌଦାସ୍ୟ, ଇଏ ହେଲେ ଅଯୋଧ୍ୟାର ରାଜା, ପବିତ୍ର ରଘୁବଂଶର ରାଜା, ଯୋଉ ବଂଶର ମହିମା ଅନେକ ଦିନରୁ ପ୍ରଚାରିତ। ଇଏ ହେଲେ ରାଜା ସୌଦାସ୍ୟ ଆଉ ତାଙ୍କର ସ୍ତ୍ରୀ ଯିଏ, ତାଙ୍କ ନାଁ ମଦୟନ୍ତୀ। ଏତେ ଭଲ ପାଆନ୍ତି ତାଙ୍କ ସ୍ତ୍ରୀକୁ, ବହୁତ ଭଲ ପାଆନ୍ତି। ଆଉ ତାଙ୍କ ସ୍ତ୍ରୀ ଭାରି ସତୀ ସ୍ୱାଧ୍ୱୀ ନାରୀ। ସ୍ୱାମୀ ଛଡ଼ା ଜୀବନରେ ଅନ୍ୟ ପୁରୁଷର ଛାୟା ପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି ରାଣୀ ମଦୟନ୍ତୀ। ଦେଖନ୍ତୁ, ଏଇଟା ସୁନ୍ଦର କଥା। ଏଇଟା ଜୀବନରେ ଅନୁଭବ କରିବା ଦରକାର। ଦିନେ ରାଜା ସୌଦାସ୍ୟ ଶିକାର ପାଇଁ ଜଙ୍ଗଲକୁ ବାହାରିଲେ। ସାଙ୍ଗରେ ପାତ୍ର, ମନ୍ତ୍ରୀ, ଅମାତ୍ୟ ସବୁ ଅଛନ୍ତି। ଗଲେ। କିଛି ବାଟ ଗଲା ପରେ ହଠାତ୍ ଦେଖିଲେ ଗୋଟେ ସୁନ୍ଦର ହରିଣୀଟିଏ। ଆଜ୍ଞା, ହରିଣର ବହୁତ ପ୍ରକାର କଥା ଆମେ ପୁରାଣ ଶାସ୍ତ୍ରରୁ ପଢ଼ିବାକୁ ପାଆନ୍ତି, ଆମେ ଶୁଣନ୍ତି। ଗୋଟିଏ ସୁନ୍ଦର ହରିଣୀ। ଏ ହରିଣୀ ପଛରେ ଆଜ୍ଞା ରାମ ଦିନେ ଗୋଡ଼େଇଥିଲେ, ସମସ୍ତେ ଗୋଡ଼େଇଛନ୍ତି। ହରିଣ ପଛରେ କିଏ ନ ଗୋଡ଼େଇଛି? ସେଇଥିପାଇଁ କହନ୍ତି ମାୟା ହରିଣ। ମାୟା ହରିଣ ମାନେ ଆମେ ସଂସାର ସାରା ଲୋକ ଗୋଟିଏ ହରିଣ ପଛରେ ଗୋଡ଼େଇଛନ୍ତି। ଏ ହରିଣଟି କିଏ? ରାମ ତ ଗୋଡ଼େଇଥିଲେ ସୁନା ହରିଣ ପଛରେ, ଆଜି ସୌଦାସ୍ୟ ଗୋଡ଼େଇଛନ୍ତି ଗୋଟେ ହରିଣ ପଛରେ। ଆମେ ଯେତିକି ସଂସାରୀ ଲୋକ, ଆମେ ଗୋଟିଏ ହରିଣ ପଛରେ ଗୋଡ଼େଇଛନ୍ତି। କ'ଣ ଏ ହରିଣର ନାଁ? କାମିନୀ କାଞ୍ଚନ। ବାସ୍, ସଂସାର ସାରା ଲୋକ ଏଇ ଯୋଡ଼ିକୁ ନେଇ ଗୋଟିଏ ହରିଣ କାମିନୀ ଏବଂ କାଞ୍ଚନ, ତାରି ପଛରେ ସମସ୍ତେ ଗୋଡ଼େଇଛନ୍ତି। କିଛି ନାହିଁ ଆଜ୍ଞା। ରାଜା ସୌଦାସ୍ୟ ଗୋଡ଼େଇଲେ, ହରିଣ ପଛେ ପଛେ ଗୋଡ଼େଇଛନ୍ତି। କିଛି ବାଟ ଗୋଡ଼େଇଲା ପରେ ପାତ୍ର, ମନ୍ତ୍ରୀ, ଅମାତ୍ୟ ସବୁ ଅଲଗା ହେଇକି ରହିଗଲେ। ରାଜା ଏକୁଟିଆ ଚାଲିଛନ୍ତି। ଏତେ ମାୟାରେ ସିଏ ଟାଣି ଟାଣି ନେଇଯାଉଛି ଯେମିତି ହରିଣୀ। କିଛି ବାଟ ଗଲା ପରେ ଅଗନା ଅଗ୍ନି ଜଙ୍ଗଲ ଯେତେବେଳେ ପଡ଼ିଲା, ଏ ହରିଣଟି ଆଖି ଆଗରୁ ଅଦୃଶ୍ୟ ହେଇଗଲା। ଆଉ ରାଜା ସୌଦାସ୍ୟ ଖୋଜିଲେ, ପାଇଲେନି ହରିଣକୁ। କିନ୍ତୁ ସେତିକି ବେଳେ ଦେଖିଲେ ଗୋଟେ ସୁନ୍ଦର ପୋଖରୀଟିଏ। ଦେଖନ୍ତୁ, ଯୋଉ ସୁନ୍ଦର ପୋଖରୀଟି, କାଚ ଧାର ଭଳି ପାଣି, କେଡ଼େ ସୁନ୍ଦର। ରାଜାଙ୍କୁ ଟିକେ ବି ତୃଷା ଲାଗିଲାଣି, ଥକା ବି ଲାଗିଲାଣି। ରାଜା ଘୋଡ଼ାରୁ ଓହ୍ଲେଇ ପଡ଼ିଲେ, ପୋଖରୀ କୂଳକୁ ଚାଲିଗଲେ। ଆଞ୍ଜୁଳା ଆଞ୍ଜୁଳା ଆଣିକି ପାଣି ପିଇବାକୁ ଲାଗିଲେ। ଆହା, କି ସ୍ୱାଦଯୁକ୍ତ ଜଳ, କେଡ଼େ ସୁନ୍ଦର ଲାଗିଲା। ପିଇଦେଲେ, ମନ ଶାନ୍ତି ହେଇଗଲା। ଗଛ ମୂଳରେ ବସିଲେ, ଟିକେ ସୁଲୁସୁଲୁ ପବନ ବହୁଛି, ପ୍ରାକୃତିକ ଶୋଭାକୁ ଉପଲବ୍ଧି କରୁଛନ୍ତି। ସୁନ୍ଦର ପବନ ଟିକେ ବହୁଛି, ବସିଛନ୍ତି। ଦେଖିଲେ ହଠାତ୍ କାନରେ ବାଜିଲା କିଛି ଝିଅ ପିଲାଙ୍କର କଣ୍ଠସ୍ୱର। କହିଲେ, କ'ଣ ଗୋଟେ ଝିଅ ପିଲା? ଆରେ, ଇଏ ଜଙ୍ଗଲ ଭିତରେ ଝିଅ ପିଲା କୋଉଠୁ ଆସିଲେ? କିଛି ଝିଅ ପିଲାଙ୍କ କଣ୍ଠସ୍ୱର ଶୁଣିଲେ, ଅନେଇଲେ। ପୋଖରୀ ଏକୂଳରେ ସିଏ ବସିଛନ୍ତି ନା, ଆର ପଟରୁ କିଛି ଝିଅ ଛୁଆ ଆସିଲେ। ସେମାନେ କ'ଣ କଲେ? କାଖରେ ଗୋଟିଏ ଗୋଟିଏ କଳସୀ ଧରିଛନ୍ତି, ପାଣି ବୁଡ଼େଇଲେ। ପାଣି ବୁଡ଼େଇ ଚାଲିଲେ ଏବଂ ସବୁ ଝିଅମାନଙ୍କ ଭିତରେ ଗୋଟିଏ ଝିଅ ଥିଲା, ଯୋଉ ଝିଅକୁ ଥରେ ଯେତେବେଳେ ରାଜା ସୌଦାସ୍ୟ ଅନେଇ ଦେଲେ, ଆଉ ଆଖି ଫେରିଲାନି। ଗୋଟେ କଥାରେ କହନ୍ତିନି ଆଜ୍ଞା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବାସ୍ତବରେ ସେ ଝିଅଟି ଏତେ ସୁନ୍ଦରୀ ଥିଲା। ରାଜା ସୌଦାସ୍ୟ ଅନେଇ ଦେଲେ, ଆଖି ଆଉ ଫେରିଲାନି। ଏ ଝିଅଟି, ସବୁ ଝିଅମାନେ ପାଣି ବୁଡ଼େଇଲେ, ଏ ଝିଅଟି ବି କଳସୀଟି ବୁଡ଼େଇଲା, ପାଣି ବୁଡ଼େଇଲା। ବୁଡ଼େଇ ସାରିବା ପରେ କଳସୀଟି କାଖେଇଲା, ଏମିତି ଟିକେ ପଛକୁ ବୁଲିକି ରାଜାଙ୍କୁ ଅନେଇ ଦେଲା। ସେ ଦେଖିଲା ରାଜା ବସିଛନ୍ତି, ରାଜାଙ୍କ ମୁହଁକୁ ଟିକେ ଅନେଇ ଦେଲା, ଟିକେ ହସି ଦେଇକି ଚାଲିଗଲା। ଦେଖନ୍ତୁ, ଯେତେବେଳେ ସିଏ ଝିଅଟି ଏମାନଙ୍କ ସହିତ ଚାଲିଗଲା, ରାଜା ତାଙ୍କ ପଛେ ପଛେ ଚାଲିଲେ। କୋଉଠୁ ଆସିଥିଲେ, କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ, ସବୁ ଭୁଲିଗଲେ। ସବ ଚାଲିଲେ ତାଙ୍କ ପଛେ ପଛେ। ଯାଇ ପହଞ୍ଚିଲେ ଗୋଟିଏ ସୁନ୍ଦର ଅଟ୍ଟାଳିକା, ସୁନ୍ଦର ଘର। ସେ ଘର ଦୁଆର ମୁହଁରେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ, "ପୁରୁଷଙ୍କ ପ୍ରବେଶ ନିଷେଧ"। ସୌଦାସ୍ୟ ଅନେଇଲେ, କହିଲେ, "କ'ଣ? ଆରେ, ଏଡେ ବଡ଼ ଘର, ଏଠି କ'ଣ କେହି ପୁରୁଷ ନାହାନ୍ତି? କ'ଣ ପାଇଁ ଏମିତି ଲେଖା ହେଇଛି?" କିଛି ବୁଝିପାରିଲେନି। ଦୁଆର ମୁହଁରେ ଠିଆ ହେଲେ। ଭିତରକୁ ପଶିଗଲା ବେଳକୁ ଗୋଟେ ଦାସୀ ଏମିତି ହାତ ଦେଖେଇ ଦେଲା, କହିଲା, "ଠିଆ ହୁଅ, ଠିଆ ହୁଅ।" ରାଜା କହିଲେ, "କ'ଣ?" କହିଲେ, "କୁଆଡ଼େ ଯାଉଛ?" କହିଲା, "ଭିତରକୁ ଯାଉଛି।" କହିଲା, "କ'ଣ ପାଇଁ?" କହିଲା, "ଗୋଟିଏ ଝିଅ, ସୁନ୍ଦରୀ ଝିଅଟିଏ ପାଣି ନେଇକି ବର୍ତ୍ତମାନ ଭିତରକୁ ଗଲା।" କହିଲା, "ହଁ, ସିଏ ଆମର ଜେମା।" କହିଲା, "ମାନେ ଏ ଘରର ମାଲିକାଣୀ?" କହିଲା, "ହଁ, ସିଏ ଆମର ଜେମା ଆଉ ତାଙ୍କ ନାଁ ହେଉଛି କଳାବତୀ। ଦେଖୁନା, ଲେଖା ହେଇଛି କଳାବତୀ ଭବନ। ତମେ ଅନ୍ଧ କି? ତମକୁ ଦେଖା ପଡୁନି?" ରାଜା କହିଲା, "ଆରେ, ଏମିତି କାହିଁ କଥାବାର୍ତ୍ତା କରୁଛ? ମୁଁ ପରା ଦେଖୁଛି ଲେଖା ହେଇଛି ପୁରୁଷଙ୍କ ପ୍ରବେଶ ନିଷେଧ।" କହିଲା, "ଏଟା ତଳେ ଲେଖା ହେଇଛି, ଉପରକୁ ଦେଖୁନା କ'ଣ ଲେଖା ହେଇଛି?" "କ'ଣ?" "କଳାବତୀ ଭବନ। ଆମ ଜେମାଙ୍କ ନାଁ କଳାବତୀ। ଏଠି କେବଳ ଆମେ ଝିଅ ଛୁଆମାନେ ରହୁ, ପୁରୁଷ କେହି ନାହାନ୍ତି ଏଠି। ଏଠି ପୁରୁଷଙ୍କର ପ୍ରବେଶ ନିଷେଧ।" କହିଲା, "କେତେ ଅଛ?" ନା, "ଆମେ ଜେମାଙ୍କୁ ଛାଡ଼ିକି ଆମେ ଅଛୁ 50-60 ଜଣ ଆହୁରି ଝିଅ ତାଙ୍କ ସେବା କରିବା ପାଇଁ।" କହିଲା, "ତମେ ତ ସେବା କରିବାକୁ ଅଛ, ତମ ଜେମା ନିଜେ କାହିଁ ପାଣି ଆଣିବାକୁ ଯାଇଥିଲେ?" କହିଲା, "ନାଇଁ ନାଇଁ, ସିଏ ନିଜେ ଯାଆନ୍ତି ପାଣି ଆଣିବାକୁ। ଯୋଉ ପାଣିଟା ଆଣନ୍ତି ନା, ସେଇ ପାଣିରେ ସିଏ ଠାକୁର ପୂଜା କରନ୍ତି, ସେଇଥିପାଇଁ ନିଜେ ସିଏ ପାଣି ଆଣନ୍ତି।" ରାଜାଙ୍କ ମନ ଆହୁରି ଟିକେ ଲାଗିଗଲା। ତାହେଲେ ଝିଅଟା ନିଶ୍ଚିତ ପବିତ୍ର ଭାବାପନ୍ନ ଝିଅ ହେଇଥିବ, ତା ମନୋଭାବଟା ନିଶ୍ଚିତ ଭଲ ଥିବ, ଯିଏ ଠାକୁର ପୂଜା ପାଇଁ ନିଜେ ପାଣି ଆଣି ପୂଜା କରୁଛି। ଠିଆ ହେଇ ଭାବିଲେ ସୌଦାସ୍ୟ। ଏଇ ଦାସୀଟିକୁ କହିଲେ, କହିଲେ, "ଗଲୁ ତୋ ଜେମାଙ୍କୁ ଟିକେ ପଚାରିବୁ, ସନ୍ଧ୍ୟା ତ ହେଇଗଲାଣି ନା, ମୁଁ ଜଣେ ପରଦେଶୀ, ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଥିଲି ଆଉ ବାଟ ମଣା ହେଇଯାଇଛି, ମୁଁ ତ ଆଉ ଫେରି ପାରିବିନି। ଯଦି ଆଜି ରାତିଟା ମୁଁ ଟିକେ ତମ ଘରେ ବିଶ୍ରାମ ନେଇଯାଆନ୍ତି, କାଲି ସକାଳୁ ପଳାନ୍ତି, ଟିକେ ତମ ଜେମାଙ୍କୁ ପଚାରିକି ଆସିବୁ।" କହିଲା, "ନାଇଁ ନାଇଁ, ପଚାରିବି କ'ଣ? ଏଠି ତ ପୁରୁଷଙ୍କର ପ୍ରବେଶ ନାହିଁ, ତମେ ପରା ପଢୁଛ। ପୁରୁଷ ଲୋକମାନେ ଏ ଭିତରକୁ କେହି ପଶିବେନି, ଆଉ ପଚାରିବି କ'ଣ?" କହିଲା, "ନାଇଁ ନାଇଁ, ଆରେ ଟିକେ ପଚାରିକି ଆ।" କହିଲା, "ଠିକ ଅଛି।" ଦାସୀ ଭିତରକୁ ଗଲା। କିଛି ସମୟ ପରେ ଦାସୀ ଫେରି ଆସିଲା। କହିଲା, "ହଁ, ଆମ ଜେମା ରାଜି ହେଲେ, ତମେ ଆସ।" ରାଜା ସୌଦାସ୍ୟ ଭିତରକୁ ଗଲେ। ସୁନ୍ଦର ଅଟ୍ଟାଳିକା, ସୁନ୍ଦର କାରୁକାର୍ଯ୍ୟ ଭିତରେ ହେଇଛି। ଚାଲିଲେ, ଯାଇ ଯେତେବେଳେ ପହଞ୍ଚି ଗଲେ ଆଜ୍ଞା, ଗୋଟିଏ ଘରେ ବସେଇ ଦେଲା ଦାସୀ। କହିଲା, "ଏଇଠି ବସ, ଆମ ଜେମା ଆସୁଛନ୍ତି।" ଦୁଆର ମୁହଁରେ ପରଦାଟେ ପଡ଼ିଛି, ଭିତରେ ବସିଛନ୍ତି। ବାରମ୍ବାର ଯଦି ଟିକେ ଝୁମୁ ଝୁମୁ ଆବାଜ ହଉଛି ନା, ଅନେଇଲେ, ଆସିଲା କି? କାହିଁକିନା ଦୂରରୁ ଦେଖିଛନ୍ତି ଏଡ଼େ ସୁନ୍ଦର, ପାଖରୁ ତ ଦେଖି ନାହାନ୍ତି ନା। ପାଖରୁ ଦେଖିବା ପାଇଁ ଭାରି ହୃଦୟ ବ୍ୟାକୁଳ ହଉଛି। କିଛି ସମୟ ପରେ କଳାବତୀ ହାତରେ ଖାଦ୍ୟ ପଦାର୍ଥ ଥାଳି ଧରି ଆସିକି ପହଞ୍ଚିଗଲା। ହାତ ଯୋଡ଼ି ମୁଣ୍ଡିଆଟିଏ ମାରିଲା, କହିଲା, "ଅତିଥି ଦେବୋ ଭବ।" ଦେଖନ୍ତୁ, ରାଜା ଅନେଇଲେ, ଆରେ ବା, ବ୍ରହ୍ମା କେମିତି ତିଆରି କରିଛି ଏ ଝିଅକୁ! ମନେ ମନେ ଭାବୁଛନ୍ତି, ଏଡ଼େ ସୁନ୍ଦର ପୁଣି ପୃଥିବୀରେ ଅଛନ୍ତି? ଏମିତି ତିଆରି କରିଛି ଭଗବାନ? ଚିନ୍ତା କଲେ। କଲେ କ'ଣ? ବସିଛନ୍ତି ରାଜା ଏଇଠି। କଳାବତୀ ଖାଦ୍ୟ ପଦାର୍ଥ ସବୁ ବାଢ଼ିଦେଲା। "ନିଅନ୍ତୁ, ଖାଆନ୍ତୁ, ଖାଆନ୍ତୁ, ଭୋଜନ କରନ୍ତୁ।" ରାଜା ସୌଦାସ୍ୟ କହିଲେ, "ମୁଁ ଭୋଜନ କରିବି ଯେ, ଗୋଟେ କଥା ପଚାରିବି?" କହିଲା, "ହଁ, ପଚାରନ୍ତୁ।" "ତମେ ଏଠି ଏକୁଟିଆ ରହୁଛ, ପୁରୁଷ ଲୋକଙ୍କର ପ୍ରବେଶ ନାହିଁ, ତମେ କିଏ?" ନା, "ମୁଁ ଗୋଟିଏ ରାଜାର କନ୍ୟା। ଏଇଠି ଆସି ମୁଁ ରହୁଛି। ମୋ ବାପା ମା ସବୁ ଚାଲିଗଲା ପରେ ମୁଁ ତ ଏକୁଟିଆ ହେଇଗଲି ନା, ମୁଁ ଏଇଠି ମୋ ସଖୀମାନଙ୍କୁ ଧରିକି ଆସିକି ରହୁଛି, ପୁରୁଷମାନଙ୍କର ପ୍ରବେଶ ନାହିଁ। ଆଉ କିଛି ପଚାରିବ? କହିଲା, ନାଇଁ ନାଇଁ, ମୁଁ କହିଲି ଗୋଟେ ଧାଡ଼ି କହିବି। ନା, କ'ଣ? ମୁଁ ବହୁତ ମୁଗ୍ଧ ତମ ରୂପରେ, ମୋତେ ବିବାହ କରିବ? ରାଜା ପଚାରିଲେ। କଳାବତୀ ତିନି ପାଦ ପଛକୁ ଘୁଚିଗଲା, ଠିଆ ହେଲା। ଠିଆ ହେଇକି କହିଲା, ଆପଣ ମୋତେ ବିବାହ କରିବାକୁ ଚାହୁଁଛନ୍ତି? ନା, ହଁ। କହିଲା, ଆପଣ କିଏ? ନା, ମୁଁ ହେଉଛି ସୂର୍ଯ୍ୟ ବଂଶର ରାଜା ସୌଦାସ୍ୟ। ଆଚ୍ଛା, ଠିକ ଅଛି, ମୁଁ ବିବାହ କରିବି, କିନ୍ତୁ ଗୋଟେ ମୋ କଥା ମାନିପାରିବେ? ନା, କ'ଣ? ଏ କ'ଣ କହିଲା କଳାବତୀ? କହିଲା, ଶୁଣ ରାଜା, ତପନ ଉଦୟ ପୂର୍ବୁ, ତପନ ମାନେ ସୂର୍ଯ୍ୟ, ବର୍ତ୍ତମାନ ସନ୍ଧ୍ୟା ସମୟ, ଆଜି ରାତିଟି ପାହିବା ପୂର୍ବରୁ ତମ ଘରେ ତମ ସ୍ତ୍ରୀ ଥିବେ, ପାଟରାଣୀ ଥିବେ? କହିଲା, ହଁ, ମୋ ସ୍ତ୍ରୀ ନାଁ ମଦୟନ୍ତୀ। କହିଲା, ଠିକ ଅଛି, ଆଜି ରାତି ପାହିବା ପୂର୍ବରୁ ତମ ସ୍ତ୍ରୀର କଟା ମୁଣ୍ଡ ଆଣି ଯଦି ମୋ ପାଖରେ ପହଞ୍ଚି ପାରିବ, ତେବେ ମୁଁ ତୁମକୁ ବିବାହ କରିବି। ହେଲା? ଆଶ୍ଚର୍ଯ୍ୟ ହେଇଗଲେ ସୌଦାସ୍ୟ। କ'ଣ, ତମକୁ ପାଇବା ପାଇଁ ମୋ ସ୍ତ୍ରୀର ମୁଣ୍ଡ କାଟିବାକୁ ପଡ଼ିବ? କହିଲା, ମୁଁ ସଉତୁଣୀ ସହିତ ରହିବାକୁ ଚାହେଁନି। ନାଇଁ, ଯଦି ଆଣି ନ ପାରିବ ତାହେଲେ ଯାଅ, କିଛି କଥା ନାହିଁ। ରାଜା ସୌଦାସ୍ୟ ଏତେ ପାଗଳ ହେଇଯାଇଥିଲେ ଏ ଝିଅର ରୂପରେ, ତା କଥାବାର୍ତ୍ତାରେ ଏତେ ପାଗଳ ହେଇଯାଇଥିଲେ। କହିଲେ, ଠିକ ଅଛି, ମୁଁ ଆଜି ରାତି ଭିତରେ ମୋ ସ୍ତ୍ରୀର କଟା ମୁଣ୍ଡ ଆଣି ତମ ପାଖରେ ପହଞ୍ଚଉଛି। ଦେଖନ୍ତୁ, ହାତରେ ଗୋଟେ ତୀକ୍ଷ୍ଣ ଛୁରୀ ଧରିଲେ, ଦୌଡ଼ିଲେ, ଚାଲିଲେ ସିଧା ନିଜ ରାଜ୍ୟକୁ। ରାଣୀ ଶୋଇଛନ୍ତି। ରାଜା ଥରେ ରାଣୀଙ୍କ ମୁହଁକୁ ଅନେଇଲେ, ଭାବିଲେ କ'ଣ କରିବି। ପୁଣି ଏଣେ ଚିନ୍ତା କଲେ, ଯଦି ମୁଣ୍ଡ କାଟିକି ନ ନେବି ତାହେଲେ କଳାବତୀ ମୋତେ ଗ୍ରହଣ କରିବନି। ତେଣୁ ଯାହା ହେଇଯାଉ ନା କାହିଁକି ମୋତେ ମୁଣ୍ଡ କାଟିକି ନେବାକୁ ପଡ଼ିବ। ଏଇଆ ଚିନ୍ତା କରି ହାତରେ ଧରିଥିବା ଛୁରୀଟି ଆଖି ବନ୍ଦ କରିଦେଲେ। ହେ ଧର୍ମ! ବିବାହ ବେଦୀରେ ହାତ ଗଣ୍ଠି ପଡ଼ିବା ସମୟ ଆଖି ଆଗରେ ନାଚିଗଲା। କୋଉ ଭରସାରେ ତା ବାପା ମୋ ହାତ ସହିତ ତା ହାତକୁ ଖଞ୍ଜି ଦେଇଥିଲେ। ହେ ହେ ବିଧାତା, ତମେ ତ ନିଜେ କହିଛ ନା, ନିଶା ଶଶାଙ୍କ ଶିବାୟାଂ ଗିରିଶ ଶ୍ରିୟା ହରି ଯୋଜୟତେ ପ୍ରୟାସ ବିଧେରପି ସ୍ୱାରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। ଏ ଶ୍ଲୋକକୁ ତମେ ନିଜେ କହିଛ ନା? ତେଣୁ ମୁଁ କ'ଣ କରିବାକୁ ଯାଉଛି? କିଛି ବୁଝିବା ଅବସ୍ଥାରେ ନାହାନ୍ତି। ମୁଣ୍ଡ ଭିତରେ ବସା ବାନ୍ଧିଛି କଳାବତୀ। ହାତରେ ଛୁରୀ ଧରିଲେ, ବେକରେ ଚଲେଇ ଦେଲେ, ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ନିଜ ସ୍ତ୍ରୀର କଟା ମୁଣ୍ଡ ଏ ହାତରେ ଧରିଲେ, ଏ ହାତରେ ଛୁରୀଟେ ଧରିଛନ୍ତି, ଦୌଡ଼ିଲେ। ପୁଣି ଏତେ ବାଟ ଦୌଡ଼ିକି ଯିବାକୁ ହବ ନା? କଳାବତୀ କହିଛି, ଯଦି ସୂର୍ଯ୍ୟ ଉଦୟ ହେଇଯିବେ ତାହେଲେ ମୋ କଥା ଭୁଲିଯିବ। ସୂର୍ଯ୍ୟ ଉଦୟ ପୂର୍ବରୁ ମୋ ପାଖରେ ତମେ ପହଞ୍ଚିବ। କଟା ମୁଣ୍ଡ, ଏ ହାତରେ ଛୁରୀ, ଦୌଡ଼ିଛନ୍ତି। କିଛି ବାଟ ଦୌଡ଼ିଲା ପରେ, କିଛି ବାଟ ଦୌଡ଼ୁଛନ୍ତି, କିଛି ବାଟ ଦୌଡ଼ୁଛନ୍ତି, ହଠାତ୍ ବାଟରେ ଅନ୍ଧାର ରାତି ନା, ବାଟରେ ଗୋଟେ ପଥର ପଡ଼ିଥିଲା, ପଥରଟାକୁ ଝୁଣ୍ଟିକି ପଡ଼ିଗଲେ। ଯଦି ପଡ଼ିଗଲେ ଆଜ୍ଞା, ଡାହାଣ ହାତର ଛୁରୀଟା ଯାଇକି ବାଁ ହାତରେ ବାଜିଲା। ଫଳରେ ବାଁ ହାତଟା ଛିଡ଼ି, କଟା ମୁଣ୍ଡ ସହିତ ଛିଡ଼ି କିଛି ଦୂରରେ ଯାଇକି ପଡ଼ିଲା ଏବଂ ସେଇଟା ଯୋଉଠି ପଡ଼ିଲା ସେଇଟା ଗୋଟେ ପାଣି ନଦୀର କୂଳ। ଏ ନଦୀ ଭିତରୁ ଗୋଟେ ବାଳିଆ ମାଛ ଆଇଲା, ସେ ହାତ ସହିତ ସେ ମୁଣ୍ଡଟିକୁ ଗିଳିଦେଲା, ଚାଲିଗଲା। ହାତଟି କଟି ଯାଇଛି ରାଜାଙ୍କର। ରାଜା ସେଇଠି ଚେତା ବୁଡ଼ିକି ପଡ଼ିଛନ୍ତି। ଦେଖନ୍ତୁ, ମନେ ମନେ ଚିନ୍ତା କରୁଛନ୍ତି। ଯେତେବେଳେ ଚେତା ଆସିଲା, ରାଜା ଭାବିଲେ, ମୁଁ କରିବି କ'ଣ? ମୋ ହାତ ନାହିଁ, ଇଆଡ଼େ ସ୍ତ୍ରୀର ମୁଣ୍ଡ କଟିଗଲା, ମୁଁ କରିବି କ'ଣ? ତଥାପି ଏ ହାତରେ ସେମିତି ଛୁରୀଟା ଧରିଛନ୍ତି। ଧୀରେ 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 ଚାଲି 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 ଯାଇକି କଳାବତୀ ଘର ପାଖରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଅନେଇ ଦେଲେ, ସେଠି ଆଉ ସେ ଉଆସ ନାହିଁ କି ସେ ଯୋଉ ଲେଖା ହେଇଥିଲା ଦୁଆର ମୁହଁରେ ପୁରୁଷଙ୍କ ପ୍ରବେଶ ନିଷେଧ, ସିଏ ନାହିଁ, କଳାବତୀ ନାହିଁ କି ସେ ଝିଅ ବି କେହି ନାହାନ୍ତି। କହିଲା, ଆରେ, ଏଇଠି ତ ସେ ଉଆସ ଥିଲା, କ'ଣ ହେଇଗଲା? ହେ ଭଗବାନ, ମୁଁ କାହିଁକି ମୋ ସ୍ତ୍ରୀ ମୁଣ୍ଡ କାଟିଲି? ହେ ପ୍ରଭୁ, ମତେ କାହିଁକି ଏ ବୁଦ୍ଧି ତମେ ଦେଲ? ଯୋଉ ରାଜା ଦିନେ ରଘୁବଂଶର ରାଜା ଥିଲେ, ସୂର୍ଯ୍ୟ ବଂଶର ରାଜା ଥିଲେ, ମୋ ମୁଣ୍ଡରେ କାହିଁକି ଏ ବୁଦ୍ଧି ତମେ ଦେଲ? ହଠାତ୍ ଏତିକି ବେଳେ ଗୋଟେ କାଳିଆ କଳା ରଙ୍ଗର ପୁରୁଷ ଜଣେ ଆସିକି ପହଞ୍ଚିଲା। ଠୋ ଠୋ କି ହସିଲା। ସୌଦାସ୍ୟ ଅନେଇଲେ, କାହିଁକି ହସୁଛ? ଓ, ମୋ କର୍ମ ଦେଖିକି ତମେ ହସୁଛ? ଶୁଣ, ମୁଁ ସାମାନ୍ୟ କଥାରେ ଭୁଲି ଯାଇଥିଲି ଯେ କୌଣସି ଅପରିଚିତା ନାରୀକୁ କେବେ ବି ବିଶ୍ୱାସ କରିବା ଉଚିତ ନୁହଁ। କିନ୍ତୁ ମୁଁ ଭୁଲି ଯାଇଥିଲି। ଏଇଥିପାଇଁ ମୋ ଅବସ୍ଥା ଦେଖିକି ତମେ ହସୁଛ? ଆଁ, ଚିନ୍ତା କରୁଛନ୍ତି ରାଜା। ଏ କାଳିଆ ପୁରୁଷଟା ଠୋ ଠୋ ହସି ହସି କହୁଛି, ହେ ରାଜା, ପାଇଗଲ ନା? କହିଲା, କ'ଣ ପାଇଲି? କହିଲା, କଳାବତୀ କି ପାଇଲନି? କହିଲା, ଆରେ, ତୁ ମୋ କଟା ଘାରେ କାହିଁକି ଚୂନ ମାରୁଛ? ତମେ କିଏ? ମୋ ହାତ ନାହିଁ ଦେଖୁଛ, ମୋ ସ୍ତ୍ରୀର କଟା ମୁଣ୍ଡ ନାହିଁ। ଯୋଉ ମୁଣ୍ଡକୁ ଧରିକି ଆସୁଥିଲି, ସିଏ ମଧ୍ୟ ପାଣି କୂଳରେ କୋଉଠି ପଡ଼ିଲା ମୁଁ ଜାଣିନି। ମତେ କାହିଁକି ଏତେ କଷ୍ଟ ଦଉଛ? କହିଲା, ନାଇଁ ରାଜା, ଯେତେ ଶୀଘ୍ର ପାରୁଛ ନିଜ ରାଜ୍ୟକୁ ଫେରିଯାଅ। ଯେତେ ଶୀଘ୍ର ପାରୁଛ ଫେରିଯାଅ, ଏଠି ରୁହନି। ଏଟା ମାୟାର ଜାଗା, ଫେରିଯାଅ। କିନ୍ତୁ ତମେ କିଏ? କହିଲା, ତମେ ଯାଅ, ରାଜ୍ୟରେ ପହଞ୍ଚ, ମୁଁ ତମକୁ କହିବି। ରାଜା ଫେରିଲେ ରାଜ୍ୟକୁ। ରାଜ୍ୟ ସାରା ଲୋକମାନେ ଆଶ୍ଚର୍ଯ୍ୟରେ ଅନେଇଛନ୍ତି, କ'ଣ ଇଏ? ରାଜାଙ୍କ ହାତ କୁଆଡ଼େ ଗଲା? ରାଣୀଙ୍କ ଗଣ୍ଡି ପଡ଼ିଛି, ମୁଣ୍ଡ ନାହିଁ, କ'ଣ ଇଏ? ଗୁରୁ ବଶିଷ୍ଠ ଆସିକି ପହଞ୍ଚିଲେ। ଦେଖନ୍ତୁ, କହିଲେ, ଅପେକ୍ଷା କର ରାଜା, କ'ଣ ହେଇଛି ବୁଝିବା। ଏତିକି ବେଳେ ଧ୍ୟାନରେ ବସିଲେ। ଏମିତି ଧ୍ୟାନରେ ବସିଲେ ଗୁରୁ ବଶିଷ୍ଠ, ଯୋଉ କାଳିଆ ପୁରୁଷ ଜଙ୍ଗଲରେ ଦେଖା ଦେଇଥିଲା, ସେଇ କାଳିଆ ପୁରୁଷ ଆସିକି ପହଞ୍ଚିଲା। ପଚାରିଲେ ଗୁରୁ ବଶିଷ୍ଠ, କିଏ ତମେ? ଏ କାଳିଆ ପୁରୁଷଟି କହୁଛି, ମୁଁ ହଉଛି କଳି ଏବଂ ଜଙ୍ଗଲ ଭିତରେ ଯୋଉ କଳାବତୀକି ଦେଖିଥିଲ, ସିଏ ମୁଁ ନିଜେ। ଆଉ ଯୋଉ ହରିଣ ତମକୁ ବାଟ ବଣା କରିନେଲା, ସିଏ ମୁଁ ନିଜେ। ସବୁ ମୋରି ମାୟା। ତମ ସ୍ତ୍ରୀ କି ମାରିବା ଥିଲା ମୋ ଉଦ୍ଦେଶ୍ୟ। ଆଉ ସ୍ତ୍ରୀ ଚାଲିଗଲେ, ଧର୍ମ ପତ୍ନୀ ଚାଲିଗଲେ ପୁରୁଷ ଧର୍ମ ଛଡ଼ା ହେଇଯାଏ। ଧର୍ମ ଛଡ଼ା ହେଇଗଲେ ତମ ଉପରେ ପ୍ରଭାବ ପକେଇବାରେ ମୁଁ ସଫଳ ହେବି। ଏଇଟା ଥିଲା ମୋର ଯୋଜନା। ଗୁରୁ ବଶିଷ୍ଠ କହିଲେ, ପାରିବନି, ଯେ ପର୍ଯ୍ୟନ୍ତ ମୁଁ ଅଛି ତା ପାଖରେ। ଏତିକି ବେଳେ ହଠାତ୍ ଗୋଟେ କେଉଟ ଆସିକି ପହଞ୍ଚିଲା। ଗୋଟେ ବିରାଟ ବଡ଼ ବାଳିଆ ମାଛ ଧରିଛି। କହିଲା, ମଣିମା, ଏଇ ବଡ଼ ବାଳିଆ ମାଛଟା ମୁଁ ଧରିଥିଲି। ଏଇ ବାଳିଆ ମାଛଟା ମୁଁ ଯେତେବେଳେ ଘରେ କାଟେ, ତା ଭିତରୁ ଗୋଟେ ହାତ ଆଉ କଟା ମୁଣ୍ଡ ବାହାରିଲା। ଏ ନିଅନ୍ତୁ। ଦେଖିଲେ ରାଜାଙ୍କ ହାତ, ରାଣୀଙ୍କର କଟା ମୁଣ୍ଡ। ଗୁରୁ ବଶିଷ୍ଠ ରାଜାଙ୍କ ହାତରେ ହାତଟି ଲଗେଇଦେଲେ, ରାଣୀଙ୍କ ଦେହରେ ତାଙ୍କ କଟା ମୁଣ୍ଡ ଲଗେଇଦେଲେ, ଜୀବନ୍ୟାସ ଜଳ ସିଞ୍ଚିଦେଲେ। ରାଣୀ ବଞ୍ଚିଲେ, ରାଜା ହାତ ଫେରି ପାଇଲେ। ସେଇ ଦିନଠୁଁ ସୌଦାସ୍ୟଙ୍କ ନାଁଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଲା ଆଜି ପର୍ଯ୍ୟନ୍ତ। ଅନେକ ପୁଣ୍ୟ, ଅନେକ ଦାନ, ଅନେକ ତପସ୍ୟା, ଅନେକ ଯଜ୍ଞ ରାଜା ସୌଦାସ୍ୟ ନିଜ ପ୍ରାଣ ପ୍ରତିମା ସ୍ତ୍ରୀ ମଦୟନ୍ତୀକୁ ଧରିକି କରିଛନ୍ତି। ସେଇଥିପାଇଁ ତାଙ୍କ ନାଁଟା ରହିଲା ବେଦବାକ୍ୟରେ, ଯଥା ସୌଦାସସ୍ୟ ମଦୟନ୍ତୀ, ବେଦବାକ୍ୟରେ ପଢ଼ାଯାଏ। ଜ୍ଞାନୀ ଭକ୍ତବୃନ୍ଦ, ଆଜି ତ ସମୟ ହେଇଯାଇଛି।